ବଡ଼ଚଣା ବିଜେପି ପକ୍ଷରୁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳିତ। ଯୋଗ ଶରୀର ସୁସ୍ଥ ରଖିବାରେ ସାହାଯ୍ୟ କରେ। ଜୁନ୍ 21 ତାରିଖକୁ ସାରା ବିଶ୍ୱ ଯୋଗ ଦିବସ ରୂପେ ପାଳନ କରୁଥିବା ବେଳେ ଆଜି ବଡ଼ଚଣା ବିଜେପି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଧାନମଣ୍ଡଳ ମେଲଣ ପଡ଼ିଆରେ ଯୋଗ ଦିବସ ପାଳନ କରିଛି। ଏହି ଶିବିରରେ ପ୍ରଶିକ୍ଷକ ଭାବେ ପ୍ରଶାନ୍ତ ଷଣ୍ଢ ଓ ବଟକୃଷ୍ଣ ଜେନା ଯୋଗ ଦେଇଥିବା ବେଳେ ବିଜେପି ରାଜ୍ୟ ସମ୍ପାଦକ ଅମର ନାୟକ, ଜିଲ୍ଲା ବିଜେପି ସମ୍ପାଦିକା ଦେବଯାନୀ ପ୍ରଧାନ, ମଣ୍ଡଳ ସଭାପତି ଲଲାଟେନ୍ଦୁ ମହାପାତ୍ର, ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସମ୍ପାଦକ ପ୍ରୀତମ ନାୟକ, ଅଭୟ ତରାଇ, ସରପଞ୍ଚ ବିଶ୍ୱବିଜୟୀ ବ୍ରହ୍ମଙ୍କ ସମେତ ଅନେକ ବିଜେପି କର୍ମୀ ଯୋଗ ଦେଇଥିଲେ। ଯାଜପୁରରୁ ବ୍ୟୁରୋ ଚିଫ୍ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆପଣଙ୍କ ଖବର। ମୋ ନାଁ ବଟକୃଷ୍ଣ ଜେନା। ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯାଜପୁର ଜିଲ୍ଲା ସଂଘ ଚାଳକ ଦାୟିତ୍ୱରେ ଅଛି। ଯୋଗ ସମସ୍ତଙ୍କ ପାଇଁ ଏକ ଅନିବାର୍ଯ୍ୟ କାର୍ଯ୍ୟକ୍ରମ। ଯୋଗ ଦ୍ୱାରା ସମସ୍ତଙ୍କର ନିଜର ଶରୀର, ମନ, ବୁଦ୍ଧି ବିକାଶ ହୁଏ ଏବଂ ଏହି ଆଧ୍ୟାତ୍ମିକ ଯୋଗ ବଳରେ ଥରେ ଭାରତ ଯୋଗଗୁରୁର ଆସନ ପାଇଥିଲା। ଆମେ ନିଜର ସ୍ୱାସ୍ଥ୍ୟ ଭଲ ଭାବରେ ଗଢ଼ି ତୋଳିବା ସାଙ୍ଗେ ସାଙ୍ଗେ ଆମ ଭିତରେ ଆଧ୍ୟାତ୍ମିକତା ରହୁ ଏବଂ ଏହି ଆଧ୍ୟାତ୍ମିକତା ବଳରେ ଆମେ ସାରା ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରିପାରିବୁ, ଏହା ଆମର ଲକ୍ଷ୍ୟ। ତେଣୁକରି ଆଜି ଯୋଗ ଦିବସ ଉପଲକ୍ଷେ ସାରା ପୃଥିବୀରେ ଭାରତ ନିଜର ଆଭିମୁଖ୍ୟ ଦେଇଛି ଯେ ସମସ୍ତେ ଯୋଗ କରନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତଙ୍କ ଭିତରେ ଭାଇଚାରା ରହୁ ଏବଂ ସମସ୍ତେ ମିଳିମିଶି ରୁହନ୍ତୁ, ଆଜିର ଏଇ ଲକ୍ଷ୍ୟ। ଏ ଦେଖନ୍ତୁ, ଆଜି 21 ଜୁନ୍ ଅନ୍ତର୍ଜାତୀୟ ଯୋଗ ଦିବସ ଏବଂ ଏହାକୁ ପାଳନ କରିବା ପାଇଁ ଆଜି ପୁରା ବିଶ୍ୱ ଆଜି ସାମୂହିକ ଭାବରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରୁଛି, ଯୋଗ ଶିବିର ମାଧ୍ୟମରେ ବା ଯୋଗର କ୍ଲାସ୍ ମାଧ୍ୟମରେ। ଆଜି ଆପଣ ଦେଖିଥିବେ, କାହିଁ କେଉଁ କାଳରୁ ହଜାର ହଜାର ବର୍ଷ ତଳୁ ଭାରତୀୟ ଯୋଗ, ବ୍ୟାୟାମ ବା ଆଧ୍ୟାତ୍ମିକ ସନାତନ ସଂସ୍କୃତି ଆଜି ପୁଣି ଯୋଗ ମାଧ୍ୟମରେ ପୁରା ବିଶ୍ୱରେ ଉଜାଗର ହୋଇଉଠିଛି ଏବଂ ଏଥିପାଇଁ ସିଧାସଳଖ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହାର ଶ୍ରେୟ ଦେବା ଦରକାର। ଯେଉଁ ଉପଚାର ଯୋଗ ଦ୍ୱାରା ହୁଏ, ବୋଧହୁଏ କେଉଁଠି ହେଉନଥିଲା, ହୁଏ ନାହିଁ। ଆଜି ଅନୁଭବ କରୁଥିଲେ ଯୋଗର ସେଇ ଲାଭ। ଯୋଗ କରିବା ଦ୍ୱାରା ଶରୀର ମଧ୍ୟରେ ଯେଉଁ ଉପଚାର ହୁଏ, ଯେଉଁ ରୋଗର ଉପଚାର ହୁଏ ବା ଯେଉଁ ସୁସ୍ଥ ରହିବାର ଯେଉଁ ପ୍ରକ୍ରିୟା ଯୋଗ ଦ୍ୱାରା ହୁଏ, ସେ କଥା ଆଜି ପୁଣି ବିଶ୍ୱ ଗ୍ରହଣ କରିଛି। ସାରା ବିଶ୍ୱରେ ଯୋଗ ଯେଉଁ ଆଦୃତତା ଗ୍ରହଣ କରିଛି, ବୋଧହୁଏ ଆଜି ଲୋକମାନେ ତାଙ୍କର ଚିରାଚରିତ ଆଧୁନିକ ଚିକିତ୍ସାକୁ ଦୂରେଇବା ପାଇଁ ଯୋଗକୁ ଆପଣେଇଛନ୍ତି ଏବଂ ଯୋଗ ବହୁ ରୋଗର ଉପଚାର କରିପାରିବ, ସୁସ୍ଥ ମଣିଷକୁ ସୁସ୍ଥ ଏବଂ ନିରୋଗ ରଖିପାରିବ, ଏ କଥା ହିଁ ଏ ବାର୍ତ୍ତା ଦେଉଛି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।